ଆଜି ଥିଲା ମହାଳୟ ଅମାବାସ୍ୟା। ଏହି ମହାଳୟ ଅମାବାସ୍ୟାରେ ଆମେ ଆମର ପିତୃପୁରୁଷମାନଙ୍କ ପାଇଁ ଶ୍ରାଦ୍ଧ ତର୍ପଣ କରିଥାଉ, ଗୋ ସେବା କରିଥାଉ, ଆଉ ବ୍ରାହ୍ମଣ ସେବା ମଧ୍ୟ କରିଥାଉ। ସେମାନଙ୍କର ଆଶୀର୍ବାଦରୁ ଆମର ଚଲାପଥ ସୁଗମ ହୁଏ, ଜୀବନରେ ଉନ୍ନତି ମଧ୍ୟ ହୋଇଥାଏ। କାଲି ପରଠୁ ଆମର ମା ଆସୁଛନ୍ତି ଏ ଧରାପୃଷ୍ଠକୁ। ତାଙ୍କର ଆଗମନରେ ଏ ଧରାପୃଷ୍ଠ ଯେମିତି ପ୍ରସ୍ଫୁଟିତ ହୋଇଛି। ବହୁତ ଭଲ ଲାଗେ ଏଇ ପୂଜା ପାର୍ବଣ ଦିନଟି ଆସିଲେ। ମନଟା ବହୁତ ଖୁସି ଲାଗେ, କାହିଁକି ନା ଆ ପରଠୁ ପୂଜା ପାର୍ବଣ ଲାଗି ରହିବ। ତ ଏଥିପାଇଁ ବହୁତ ଉତ୍ସାହ ମଧ୍ୟ ରହିଥାଏ। ବିଭିନ୍ନ ପ୍ରକାରର ପୂଜା ପାର୍ବଣରେ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଘରମାନଙ୍କରେ ବନାଯାଇଥାଏ। ଆଉ ବିଶେଷ କରି କଟକର ଦଶହରା ତ ବହୁତ ବଢ଼ିଆ। ଯେଉଁମାନେ କଟକର ଦଶହରା ଦେଖିଛନ୍ତି ସେମାନେ ଏଇ ଦଶହରା ଟାଇମ୍ରେ କେଉଁଠି ବାହାରେ ଯାଇକି ରହିପାରନ୍ତିନି, କାହିଁକି ନା ମନଟା କଷ୍ଟ ଲାଗେ। ଆମ ଦଶହରା ବଜାର ଭିଡ଼ ଆଉ ଭସାଣି ଏଇସବୁ ଲୋକମାନେ ବହୁତ ମିସ୍ କରନ୍ତି। ତ ଆମେ ବି ଦଶହରା ବଜାର ମେଢ଼